ଏହି କଥାକୁ ନେଇ ସ୍ପଷ୍ଟ ଜାଣି ହେଉଛି ଯେ କଳିଯୁଗର ଅନ୍ତ ନିଶ୍ଚିତ। ଗୋଟେ ନୂଆ ବ୍ଲଗ ଦେଖେଇବି। ବ୍ୟାକ୍ ଟୁ ମାଇ ମିନି ବ୍ଲଗ ତ ଦେଖେଇ ପାରୁଥିବେ। ଏମିତି ଆଜି ଗୋଟେ ଦୃଶ୍ୟ ହେଇଛି, ଏଇଟା କଳିଯୁଗର ଅନ୍ତ ବୋଲି କହିଲେ ବି ଠିକ୍ ହବ। କାହିଁକିନା ଗୋଟେ ମନ୍ଦାର ଫୁଲର ଗଛରେ ଦୁଇଟି ପ୍ରକାର ମନ୍ଦାର ଫୁଟିଛି। ଗୋଟେ ହେଲା ଧଳା ମନ୍ଦାର, ଆଉ ଗୋଟେ ନାଲି ମନ୍ଦାର। ଆପଣମାନେ କେବେ ଦେଖିନଥିବେ, ଚାଲନ୍ତୁ ମୁଁ ଦେଖେଇବି। କଳିଯୁଗର ଅନ୍ତ ଆମ ବାରିପଟେ ଏଟା ଫଳିଛି। ଆଉ ଦେଖିପାରୁଥିବେ ଏଇଟା ହେଲା ଆମ ବାରି। ଏତେ ଜଙ୍ଗଲ ଏରିଆ ଆମ ବାରିଟା ଦେଖିପାରୁଥିବେ। ଏପଟେ ଏଇ ଗଛଟା ଠିକ୍ ଅଛି ତ, ଟଗର ଗଛଟା, ଟଗର ଫୁଲ ଫଳିଛି ସବୁ ଧଳା। ହେଲେ ଗୋଟେ ମନ୍ଦାର ଗଛରେ ଧଳା ମନ୍ଦାର ଆଣ୍ଡ ନାଲି ଫୁଲ ପୁଣି ଗୋଟିଏ ଡାଳରେ, ଗୋଟେ ଡାଳରେ ଧଳା ଆଉ ଗୋଟେ ଡାଳରେ ନାଲି, ଦିଟା ଡାଳରେ ଦିଟା ପ୍ରକାର ଫୁଲ ହେଇଛି। ତ ଦେଖିପାରିବେ ଗୋଟିଏ କିନ୍ତୁ ଗଛ ଦିଟା ପ୍ରକାର ଫୁଲ ହେଇଛି। ଯୋଉ ଗୋଟିରେ ହଉଛି ମନ୍ଦାର ଫୁଲ ନାଲିଆଟା, ତାର ଚାରିଟା ପାଖେଟା ନାଲି ଆଉ ଗୋଟେ ପାଖଟା ଧଳା। କେମିତିଆ ଏଟାକ କଳିଯୁଗର ଅନ୍ତ, ଏଟାକ ଜଗନ୍ନାଥଙ୍କ ସଂକେତ ଯେ ମାଳିକ ବଚନ ସତ ହବ। ଦେଖିବା ତାହେଲେ ଚାଲ। ତ ଏଇଭଳିଆ ଜଙ୍ଗଲିଆ ଭିଉ ସାଥିରେ ଆସିଯାଉଛି ଆମ ବାରିପତ୍ର, ମାନେ ଗୋଟେ ସାଧାରଣ ଟିକି ଜଙ୍ଗଲଟେ। ଏଇଟା କହିଲେ ବି ଭୁଲ ହବନି, ମିନି ଫରେଷ୍ଟ। ଆଣ୍ଡ ଦେଖିପାରୁଥିବେ ଏଇ ଗଛଟା ହେଲା ଏଇ ମନ୍ଦାର ଗଛ। ଏଇ ମନ୍ଦାର ଗଛରେ ଏଇଭଳି ସବୁ ଦୃଶ୍ୟମାନ ହେଉଛି, ମାନେ ଏଇଭଳି ଫଳୁଛି ସବୁ ଦେଖିପାରୁଥିବେ। ଫୁଟୁଛି ବା ଫୁଟୁଛି ମନ୍ଦାର ଫୁଲ ଫୁଟୁଛି। ଦେଖ ନାଲି ଅଛି ଚାରି ପାଖୁଡ଼ା, ଆଉ ଗୋଟେ ପାଖୁଡ଼ା ଧଳା। କି ଜଗନ୍ନାଥଙ୍କର କି ଦେଖ ଆଶ୍ଚର୍ଯ୍ୟ, ଦୋସ୍ତ ଅନୁକ୍ଷ ମାୟା। ତାଙ୍କ ମାୟାରେ କେହି ଫସି ପାରିବେନି। ଦେଖିପାରୁଥିବେ କି ଭଳିଆ ମନ୍ଦାର ଫୁଟିଛି। ଚାରି ପାଖୁଡ଼ା ନାଲିଆ ଆଉ ଗୋଟେ ରେଡ୍ ପାଖୁଡ଼ା ତରଫ ଧଳା। ରାଇଟ୍। ଆଶ୍ଚର୍ଯ୍ୟ କରିଦେଉଛି ସାରା ବିଶ୍ୱକୁ। ଏଠି ଆପଣମାନେ ଯଦି ବିଶ୍ୱାସ ହଉନି, ଦେଖନ୍ତୁ ଗୋଟିଏ ମୁଠାରେ ଗୋଟିଏ ଡାଳ ଧରିଛି। ଗୋଟିଏ ଡାଳରେ ଦିଟା ମନ୍ଦାର। ଦେଖ ଗୋଟେ ପଟେ ନାଲି ଚାରି ପାଖୁଡ଼ା ଆଉ ଗୋଟେ ପଟେ ଧଳା ପାଖୁଡ଼ାଟେ। ଆଉ ସେପଟେ ଦେଖନ୍ତୁ ଖାଲି ନାଲି ଧଳା ମନ୍ଦାର ଗୋଟେ ହେଇଛି ସେଇ ଡାଳରେ। ଦେଖନ୍ତୁ ଆରେ କେମିତି ଜଗନ୍ନାଥଙ୍କର ଅପୂର୍ବ ମାୟା। ଯଦି ଏତେବେଳେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ସବୁ ଅଦ୍ଭୁତ ଜିନିଷ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଗୋଟେ ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ। ଦେଖିବା ଆଗକୁ କ'ଣ ହେଉଛି ଚାଲ।